ହେଲା ମଦ ପାଣି ଛାଡ଼ିବ ଗୋଟେ ଜାଗାରେ ଠିଆ କରିବି ତ ମଦ ପାଣି ଛାଡ଼ିଦେଲେ କର୍ମ କଲେ ଆଉ ବାପାଙ୍କର ଆଶୀର୍ବାଦ ଚାଲିଛି ଆଉ ବସି ପହଞ୍ଚି ଯାଇଛି ମୋ ସାଙ୍ଗ ଦୋକାନ ପାଖରେ ଚାଲ ଦେଖିବା ମୋ ସାଙ୍ଗ ଦୋକାନରେ ଆଜି କ'ଣ କ'ଣ ପ୍ରିପାରେସନ ହେଉଛି ଏଇଟା କୋଉ ଚିପ୍ସଟା ହୁଏ ପିଆଜ ଚପ୍ ଭାଇ ସେଇଟା ପିଆଜ ଏଇଟା କଦଳୀ ଚପ୍ ଏଇଟା ପୋଟଳ ସେଇଟା କଲରା ଆଚ୍ଛା ସେଇଟା ସିଙ୍ଗଡ଼ା ଏଇଟା ଚାଉମିନ ସିଙ୍ଗଡ଼ା ଏଇଟା ପ୍ଲେନ୍ ସିଙ୍ଗଡ଼ା ଏଇଟା ବରା ଆଚ୍ଛା ଆଉ କ'ଣ ପଡ଼ିବ ପଡ଼ିବ ଆଳୁ ଚିପ୍ସ ପଡ଼ିବ ଆଳୁ ଚିପ୍ସ ପଡ଼ିବ ଆଚ୍ଛା ତ ଦେଖିପାରୁଥିବେ ବହୁତ ଟାଇପ୍ର ଚିପ୍ସ ହେଇଗଲାଣି ଆଉ ବରା ସିଙ୍ଗଡ଼ା ବି ଦୁଇ ଟାଇପ୍ର ଅଛି ତ ମଉସା ସେପଟେ ପ୍ରିପାରେସନ୍ କରୁଛନ୍ତି ଆମର ଆଳୁ ଚିପ୍ସ ବୋଧେ ମଉସା ପ୍ରିପାରେସନ୍ କଲେଣି ତ ଦେଖନ୍ତୁ ଆଳୁ ଚିପ୍ସଟା ପ୍ରିପେୟାର ଚାଲିଛି ଆଳୁ ଚିପ୍ସଟା ଏଇଠି ବାହାରୁଛି ଆଳୁ ଚିପ୍ସ ରେଡ଼ି ହେଇଗଲା ପଡ଼ିଲା ଏଇଟା ମାନେ କ'ଣ ପଡ଼ୁଛି ପୋଟଳ ଚପ୍ ଆଚ୍ଛା ଏଇଟା ଦେଖନ୍ତୁ ପୋଟଳ ଚପ୍ ପଡ଼ୁଛି କ'ଣ କ'ଣ ଭାଇନା ଆଇଟମ୍ ହେଉଛି ଚପ୍ ଉପରେ ଅଠର ପ୍ରକାର ଆଇଟମ୍ ପୋଟଳ କଲରା ଭେଣ୍ଡି ମୂଳା କାଙ୍କଡ ବିନ୍ସ ଛତୁ କଟଲେଟ୍ ଚଣା ସିଙ୍ଗଡ଼ା ଚଣା ସିଙ୍ଗଡ଼ା ରାଗ ଲଙ୍କା କଦଳୀ ବାଇଗଣ ଆଚ୍ଛା ଏଇଟା ସିଙ୍ଗଡ଼ା ପଡ଼ୁଛି ଏବେ ସିଙ୍ଗଡ଼ା ପ୍ରିପାରେସନ୍ ଚାଲିଛି ସେପଟେ ପାଖାପାଖି ତିନି ଚାରି ଟାଇପ୍ର ଚପ୍ ହେଇସାରିଲାଣି ତାପରେ ସିଙ୍ଗଡ଼ା ପ୍ରିପାରେସନ୍ ଚାଲିଛି ଏବେ ସିଙ୍ଗଡ଼ା କେତେଟା ଦିନକୁ ପାଖାପାଖି ପଡ଼ୁଛି ସାତଶହ ଆଠଶହ ପିସ୍ ଦିନକୁ ସାତଶହ ଆଠଶହ ପିସ୍ ସିଙ୍ଗଡ଼ା ପଡ଼ୁଛି ପାଖାପାଖି ଦୁଇ ଟାଇପ୍ ରହୁଛି ଚାଉମିନ ସିଙ୍ଗଡ଼ା ଆଳୁ ସିଙ୍ଗଡ଼ା ଏଇଟା କଦଳୀ ଚପ୍ଟା ପଡ଼ୁଛି ଦେଖିପାରୁଥିବେ ତ ଏଇଟା ବି ଗୋଟେ ମାନେ ୟୁନିକ୍ ଚପ୍ ଯେଉଁଠିକି ଭୁବନେଶ୍ୱରରେ ଏତେ କେହି କରନ୍ତିନି ଏଠି ଚଟନି ବି ଥୁଆ ହେଇଛି ଦେଖିପାରୁଥିବେ ଚଟନି ଯେ ପାର୍ସଲ ନେବେ ଚଟନି ଭାଇ ଏଇଟା କୋଉ ଚଟନି ଏଇଟା ବୋଧେ ରାଗଟା ଆଚ୍ଛା ଏଇଟା ହେଉଛି ଟମାଟୋ ଏଇଠି ଦୁଇଟା ଚଟଣୀ ଅଛି ଦେଖିପାରୁଥିବେ ଏଇଟା ହେଉଛି ଟମାଟୋ ଏଇଟା ହେଉଛି ରାଗ ଚଟନି ଏଠି ପାର୍ସଲ ପାଇଁ ଥୁଆ ହେଇଛି ଯେ ପାର୍ସଲ ନେବାର ଥିଲେ ପାର୍ସଲ ନେବେ ଭାଇ ଭଉଣୀମାନେ ଦେଖିପାରୁଥିବେ ଫାଇନାଲି ଆମର ସବୁ ଟାଇପ୍ର ଗୋଟେ ଗୋଟେ ଚିପ୍ସ ଆସିଗଲା ଆଉ ଗୋଟେ ସବୁଠୁ ୟୁନିକ୍ ଜିନିଷ କହିବି ଭୁବନେଶ୍ୱରରେ ଦେଖନ୍ତୁ ଗୋଟେ ପତ୍ରରେ ସିଏ ଆମକୁ ଖାଇବା ଦେଉଛନ୍ତି ଆଉ ଏ ପତ୍ରଟା ହେଉଛି ଶାଳ ପତ୍ର ଶାଳ ପତ୍ରରେ ସିଏ ଚଟଣୀ ଦୁଇ ଟାଇପ୍ର ଦେଉଛନ୍ତି ଏଇଟା ରାଗ ଚଟଣୀ ଏଇଟା ହେଉଛି ଆମର ଟମାଟୋ ଚଟଣୀ ତା ସହ ଚିପ୍ସ ମୁଁ ଆଣିଛି ଚାରି ପାଞ୍ଚ ପ୍ରକାରିଆ ସବୁଥିରେ ଗୋଟେ ଗୋଟେ ଚିପ୍ସ ମୁଁ ନେଇ ଆସିଛି ତ ସବୁ ଚିପ୍ସ ମୁଁ ଦେଖାଇ ଦେଉଛି ଗୋଟେ ଗୋଟେ ଏଇଟା ହେଉଛି ତାଙ୍କର ଆଳୁ ଚିପ୍ସ ଦେଖିପାରୁଛି ଆଳୁ ଚିପ୍ସ ଏଇଟା ହେଉଛି କଦଳୀ ଚିପ୍ସ ଏଇଟା ହେଉଛି ଆମର କଲରା ଚିପ୍ସ କଲରା ଟିକିଏ ପିତା ଲାଗେ ବାକି ସମସ୍ତଙ୍କୁ ଏତେ ଭଲ ଲାଗେନି ମୋତେ ବି ଏତେ ଭଲ ଲାଗେନି ଏଇଟା ହେଉଛି ତାଙ୍କର ପିଆଜ ଚିପ୍ସ ପିଆଜଟା ହେଉଛି ପିଆଜ ଚପ୍ଟା ମୁଁ ଖାଇଛି ତାଙ୍କ ଦୋକାନରେ ଆସିକି ଆଗରେ ସବୁଠୁ ବହୁତ ହି ବଢ଼ିଆ ଲାଗେ ପିଆଜଟା ଆଉ ତାଙ୍କର ପୋଟଳ ଚପ୍ଟା ଆଉ ପୋଟଳ ଚପ୍ ହେଉଛି ଏଇଟା ଏଇ ଦୁଇଟା ହେଉଛି ମୋ ଫେଭରେଟ୍ ଚପ୍ ତେବେ ଖାଇକି ଟିକିଏ ରିଭ୍ୟୁ ଦେବା ଫାଷ୍ଟ ଟ୍ରାଏ କରିବା ଆମର ମୋର ଫେଭରେଟ୍ ଯେଉଁଟା ସେଇଟା ହେଉଛି ପିଆଜ ଚପ୍ ସେଇଥିରୁ ଷ୍ଟାର୍ଟ କରିବା ବୋବାଲ ଏତେ କମ୍ ଟଙ୍କାରେ ତାଙ୍କର ସବୁ ଚିପ୍ସ ହେଉଛି ତିନି ଟଙ୍କା ଲେଖା କେବଳ ସିଙ୍ଗଡ଼ା ଦାମ୍ ହେଉଛି ପାଞ୍ଚ ଟଙ୍କା ଦଶ ଟଙ୍କା ଆଉ ସବୁ ତିନି ଟଙ୍କା ତିନି ଟଙ୍କାରେ ଏତେ ଭଲ ଟେଷ୍ଟର ଚପ୍ ଆପଣ ପାଇବେନି କେଉଁଠି ବାକି ଦେନ୍ ଟେଷ୍ଟ କରିବେ ଆମର ଏଇଟା ହେଉଛି ପୋଟଳ ଏଇଟା ବହୁତ ବଢ଼ିଆ ଲାଗେ ସିରିୟସ୍ଲି ମାଇଣ୍ଡ ବ୍ଲୋଇଂ ସିରିୟସ୍ ମାନେ ଆପଣ ଭିଡ଼ିଓ ଦେଖୁଛନ୍ତି ଯଦି ଏଇଠି ଖାଇକି ଦେଖିବେ ଦେନ୍ ଟେଷ୍ଟ କଲା ପରେ ଜଣାପଡ଼େ କେତେ ବଢ଼ିଆ ଏତେ କମ୍ ଟଙ୍କାରେ ଆପଣଙ୍କୁ କେତେ ଭଲ ଜିନିଷ ମିଳୁଛି ଖାଇବାକୁ
देन ट्राए कर थार्ड हूँ कलरा चिप्स जोटा कि खाते पिता लगुच कि कलरा चिप्स से कौन कर कलरा पर कौन गोटे मसला दौरान मसला को छाणिक ही चिप्स कर जोटा कि पिता अंशा कमे दूसरी से चल मैंने बेस पिता तो खाए से कौन गोटे आड कर दौरान बाकी यहाँ ट्राए कर देहपाई भल देन आसा आम आलु चिप्स आलु तो समस्त मान पसंद देख पारे समस्त पसंद आलु आलु चिप्स आलु भी बहुत बढ़िया टेस्ट हिसाब से देखे बहुत बढ़िया तो लास्ट हुए गोटे जिनस अच्छी ये कदमी चिप्स गोटे जिनस कह चटनी समस्त पसंद आउ ये चप गुड़ा से मैंने करपाई तार खाइबार फ्लेवरटा बहुत बढ़े दूसरी से जो चटनीटा प्रिपेरेसन कर चटनी सह आप कि भी खातु आप सब टेस्ट आई सब टेस्ट आस बाकी जो मान रागटी अधिक दरकार राग चटनी होती जो रागटी कम दरकार राग आवॉइड कैर टमाटो चटनी जोटा करा बहुत ही बढ़िया टेस्ट होती बार तेर प्रकार आइटम करोबी चप है लंका चप है बहुत मानते सीजन नहीं डिफरेन्ट डिफरेन्ट चप करते जहाँ आम मौसा कहले सिंगड़ा बरा भी करते टेस्ट रेटिंग देवी 4.3 4.4 देवी आउट ऑफ 5 मैं इतने बढ़िया लगे रोड साइड मौसा दुकान टाइम मैप लिंक डिस्क्रिप्शन में दिया जाए वीडियो भी देखे देवी जो मानक भिडियोटा भल लगे सांगसाथी मानों फेसबुक व्हाट्सअप सब आड़े सेयार कर भाइराल कर दिखा नेक्स्ट भिडियो में जय जगन्नाथ बाय बाय।